ନିରୀହ 27 ଜଣ ଶିଶୁକୁ ହତ୍ୟା କଲା ତାଲିବାନ। ଆମେରିକା ସୈନ୍ୟ ପ୍ରତ୍ୟାହାର କରିବା ପରେ ପରିସ୍ଥିତି ଏମିତି ବଦଳିଯିବ କେହି କେବେ ଆଶା କରିନଥିଲା। ତାଲିବାନ ଦିନକୁ ଦିନ ଆହୁରି ହିଂସ୍ର ହେବାରେ ଲାଗିଛି। ଆଫଗାନିସ୍ତାନକୁ ନିଜର ଅକ୍ତିଆରକୁ ଆଣିବାକୁ ସବୁସୀମା ଟପିଲାଣି ତାଲିବାନ। ଆଫଗାନିସ୍ତାନ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ତାଲିବାନ। ତାଲିବାନ ଆଫଗାନିସ୍ତାନର ଅନେକ ପ୍ରମୁଖ ଅଞ୍ଚଳକୁ କାବୁ କରିନେଇଛି। ତାଲିବାନର ଆତଙ୍କରେ ଏପର୍ଯ୍ୟନ୍ତ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ସେମାନଙ୍କର ଅତ୍ୟାଚାର କ୍ଷତି ନିରୀହ ପିଲାମାନଙ୍କୁ ମଧ୍ୟ ଭୋଗିବାକୁ ପଡ଼ୁଛି। ମିଳିତ ଜାତିସଂଘ ଶିଶୁ ଏଜେନ୍ସି ସୋମବାର କହିଛି ଯେ ଗତ ତିନି ଦିନ ମଧ୍ୟରେ ଆଫଗାନିସ୍ତାନର ତିନୋଟି ପ୍ରଦେଶରେ ଅତିକମ୍ରେ 27 ଶିଶୁଙ୍କର ମୃତ୍ୟୁ ଘଟିଛି ଏବଂ 36 ଜଣ ଆହତ ହୋଇଛନ୍ତି। ଏହା ବ୍ୟତୀତ ଅନେକ ନିରୀହ ନାଗରିକ ମଧ୍ୟ ପ୍ରାଣ ହରାଇଛନ୍ତି। ଆଫଗାନିସ୍ତାନର ସୁରକ୍ଷା ବାହିନୀ ଓ ତାଲିବାନ ମଧ୍ୟରେ ଚାଲିଥିବା ଏହି ବିବାଦ ଦ୍ୱାରା ପିଲାମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ତାଲିବାନ ଆଫଗାନିସ୍ତାନର ବୃହତ ଗ୍ରାମାଞ୍ଚଳ ଦଖଲ କରି ବର୍ତ୍ତମାନ ପ୍ରାଦେଶିକ ରାଜଧାନୀ ଆଡ଼କୁ ମୁହାଁଇଛି। ଆଫଗାନିସ୍ତାନର ଅଧିକାଂଶ ଅଞ୍ଚଳରେ ଆତଙ୍କବାଦୀମାନେ ସେମାନଙ୍କର ଚାପ ବୃଦ୍ଧି କରିଛନ୍ତି। ତ ଗତକାଲି ଆପଣ ଜାଣିଥିବେ ଯେଉଁ ଆମେରିକା ଏୟାର ଷ୍ଟ୍ରାଇକ୍ କରିଥିଲା ତ 500 ଲୋକଙ୍କୁ ନିହତ କରିଥିଲା ବା ବିନାଶ କରିଥିଲା ଆମେ କହିପାରିବା ତାଲିବାନର, କିନ୍ତୁ ତଥାପି ତାହାର କମୁନାହିଁ, ହିଂସ୍ର କମୁନାହିଁ, ସେମିତି ହିଂସା ଲାଗି ରହିଛି ତାଲିବାନର। ବର୍ତ୍ତମାନ ନିରୀହ ଶିଶୁ ହିଁ ଜୀବନ ଚାଲିଯାଇଛି ଆମେ କହିପାରିବା। ଆଫଗାନିସ୍ତାନର ନିରୀହ ଶିଶୁ 27 ଜଣଙ୍କର ମୃତ୍ୟୁ ଘଟିଛି, ନିଶ୍ଚିତ ଭାବରେ ବହୁତ ବଡ଼ ଘଟଣା ଆମେ କହିପାରିବା। ଏଟାକୁ କେମିତି କେବେ ଆଉ ତାଲିବାନ ଆଫଗାନିସ୍ତାନ ଭିତରେ ସଂଘର୍ଷ ବନ୍ଦ ହେବ ଆଉ ସେ ତିକ୍ତତା କମିବ ସେଇଟା ହିଁ ସାରା ବିଶ୍ୱକୁ ଚିନ୍ତା। ନିଶ୍ଚିତ ଭାବରେ ଆପଣଙ୍କର ମତ କ'ଣ ରହିଛି ତାଲିବାନ ଆଫଗାନିସ୍ତାନ ଭିତରେ କେବେ କମିବ ଏହି ହିଂସ୍ର, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।